ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବୈଦିକ ଶାସ୍ତ୍ର ଅନୁସାରେ ମାନବଜୀବ ଯଦି ଚାନ୍ଦି, ବୃହସ୍ପତି ଏବଂ ଚନ୍ଦ୍ରମା ଗ୍ରହ ସହ ସମ୍ବନ୍ଧ ରଖିଥାଏ ଏବଂ ଏହା ଆମ ଶରୀରରେ ହେଉଥିବା କଫ ଏବଂ ପାଣିକୁ ପୂର୍ଣ୍ଣ ଭାବରେ ସନ୍ତୁଳିତ କରିଥାଏ। ଆପଣ ବହୁତ ଲୋକଙ୍କୁ ଦେଖିଥିବେ ହାତର ସବୁଠାରୁ ଛୋଟ ଆଙ୍ଗୁଳି, ଯାହାକୁ ଆମେ କାନି ଆଙ୍ଗୁଳି କହିଥାଉ, ସେଥିରେ ଚାନ୍ଦିର ବନାଯାଇଥିବା ମୁଦି ପିନ୍ଧିଥାନ୍ତି। ଏହି ଆଙ୍ଗୁଳିରେ ମୁଦି ପିନ୍ଧିବାର ବହୁତ ବଡ଼ କାରଣ ଅଛି, ତେବେ ଆପଣ ବି ଜାଣନ୍ତୁ ସେହି କାରଣ ବିଷୟରେ। ଆଜିର ବିଷୟବସ୍ତୁଟି ହେଲା କାନି ଆଙ୍ଗୁଳିରେ ଚାନ୍ଦିର ଆଙ୍ଗୁଠି ପିନ୍ଧିବା ଦ୍ୱାରା ବଦଳିଯିବ ଆପଣଙ୍କର ଭାଗ୍ୟ। ତେବେ ଚାଲନ୍ତୁ ବନ୍ଧୁଗଣ ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ବୈଦିକ ଜ୍ୟୋତିଷ ଅନୁସାରେ ଚନ୍ଦ୍ରମା ଗ୍ରହ ଏବଂ ବୃହସ୍ପତିରୁ ଲାଭ ପାଇବା ପାଇଁ ଚାନ୍ଦି ସବୁଠାରୁ ଅଧିକା ଫାଇଦା ଦେବା ବାଲା ଧାତୁ ଅଟେ। ଏହା ମଣିଷ ଶରୀରରେ ମିଳୁଥିବା ସମସ୍ତ ପ୍ରକାରର ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିବାରେ ଆମର ସାହାଯ୍ୟ କରିଥାଏ ଏବଂ ଏହାକୁ କାନି ଆଙ୍ଗୁଳିରେ ପିନ୍ଧିବା ଦ୍ୱାରା ଆମକୁ ବହୁ ସ୍ୱାସ୍ଥ୍ୟ ଲାଭ ବି ମିଳିଥାଏ। ଆମ ଜୀବନରେ ବିଭିନ୍ନ କାମ ଯେମିତିକି ଘର ସଜାଇବା, ଖାଦ୍ୟ ବନାଇବା ଏବଂ ପିନ୍ଧିବା, ଏହିସବୁ କାର୍ଯ୍ୟରେ ଚାନ୍ଦିର ବ୍ୟବହାର ଦ୍ୱାରା ଆମ ଜୀବନରେ ବହୁ ସାରା ସକାରାତ୍ମକ ଆସିଥାଏ। ଯଦି ଆପଣଙ୍କୁ କୌଣସି କାମର ଡର ସବୁବେଳେ ଲାଗୁଥାଏ, ତେବେ ଆପଣଙ୍କ ଆଙ୍ଗୁଳିରେ ଚାନ୍ଦିରେ ବନାଯାଇଥିବା ମୁଦି ପିନ୍ଧିବା ଆବଶ୍ୟକ। ସର୍ବପ୍ରଥମେ ଗୋଟିଏ ଚାନ୍ଦିର ମୁଦିକୁ କିଣନ୍ତୁ ଏବଂ ଏହାକୁ କୌଣସି ଗୁରୁବାରରେ ପିନ୍ଧିବାର ଅଛି, କିନ୍ତୁ ଧ୍ୟାନ ରଖନ୍ତୁ ଏହାକୁ ପିନ୍ଧିବାର ଗୋଟିଏ ରାତି ପୂର୍ବରୁ ଏହି ଆଙ୍ଗୁଠିର ଉର୍ଜା କାଢ଼ିବା ପାଇଁ ପାଣିରେ ରଖନ୍ତୁ ବା ତାହାକୁ ଆପଣ ନିଜ ଠାକୁର ଘରେ ରଖି ତାପରେ ପିନ୍ଧିପାରନ୍ତି। ଚାନ୍ଦିର ଆଙ୍ଗୁଠି ପିନ୍ଧିବାର ସବୁଠାରୁ ବଡ଼ ଫାଇଦା ଏହା ଅଟେ କି ଏହା ଆପଣଙ୍କ ସୁନ୍ଦରତା ଏବଂ ବ୍ୟକ୍ତିତ୍ୱକୁ ବଢ଼ାଇଥାଏ, କାରଣ ଏହା ଚନ୍ଦ୍ରମା ଗ୍ରହ ଏବଂ ବୃହସ୍ପତି ସହ ଯୋଡ଼ି ହୋଇଥାଏ। ଏହା ଆମର ରାଗକୁ ବି କମ୍ କରିଥାଏ ଏବଂ ଆମ ମନକୁ ଶାନ୍ତ ରଖିଥାଏ। ଯଦି ଆପଣଙ୍କୁ ଚାନ୍ଦିର ଆଙ୍ଗୁଠି ପିନ୍ଧିବା ପସନ୍ଦ ନୁହେଁ, ତେବେ ଆପଣ ତାହା ବଦଳରେ ଚାନ୍ଦିର ଚେନ୍ ବି ପକାଇପାରନ୍ତି। ଏହା ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ ଏବଂ ଏହାକୁ ପିନ୍ଧିବା ଦ୍ୱାରା ସେତିକି ପ୍ରଭାବ ହୋଇଥାଏ ଯେତିକି କି ମୁଦି ପିନ୍ଧିବା ଦ୍ୱାରା ହୁଏ। ଚାନ୍ଦିର ଆଙ୍ଗୁଠି ବା ଚେନ୍ ପିନ୍ଧିବା ଦ୍ୱାରା ଖନା ଭଳି ସମସ୍ୟାର ସମାଧାନ ହୋଇପାରେ। ଚାନ୍ଦିର ଚେନ୍ ବା ଆଙ୍ଗୁଠି ବ୍ୟତୀତ ଚାନ୍ଦିର ବାସନକୁସନ ବି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଚାନ୍ଦିର ତାଟିଆରେ ଏବଂ ଚାନ୍ଦିର ହିଁ ଚାମଚ ସହ ମହୁ ଖାଆନ୍ତି, ତେବେ ଥଣ୍ଡା ଏବଂ ସାଇନସ୍ ଭଳି ବଡ଼ ରୋଗରୁ ମୁକ୍ତି ମିଳିପାରିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କାନି ଆଙ୍ଗୁଳିରେ ଚାନ୍ଦିର ଆଙ୍ଗୁଠି ପିନ୍ଧିବା ଦ୍ୱାରା ବଦଳିଯିବ ଆପଣଙ୍କର ଭାଗ୍ୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।